ବିଭିନ୍ନ ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଠିକା ତଥା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପ୍ରତି ସରକାର ଅବହେଳା ଦ୍ୱାରା ସେମାନେ ବିଭିନ୍ନ କ୍ଷେତ୍ରରେ ଶୋଷଣ ହେଉଛନ୍ତି। ଏହାକୁ ରୋକିବା ଲାଗି ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଗଠନ କରାଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ହୋଇଯାଇଛି। ଶୋଭାଯାତ୍ରାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସବୁ ବିଭାଗର ହଜାର ହଜାର ସଂଖ୍ୟକ କର୍ମଚାରୀ ଯୋଗ ଦେଇଛନ୍ତି। ଏହାକୁ ଉଦ୍ବୋଧନ ଦେଇ ଶ୍ରୀ ମହାନ୍ତି କହିଛନ୍ତି, ମନ୍ତ୍ରୀ ବିଧାୟକ ଓ ସ୍ଥାୟୀ କର୍ମଚାରୀଙ୍କ ଦରମା ବୃଦ୍ଧି କରୁଥିବା ବେଳେ ସରକାର ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ଭବିଷ୍ୟତକୁ ଅନ୍ଧକାରରେ ଠେଲି ଦେଉଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶାର କର୍ମଚାରୀ ସଂଗ୍ରାମ ସମିତିର ସଭାପତି ମଧୁ ମଲ୍ଲିକ, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ସଭାପତି ଶ୍ରୀ ବିଜୟ ମଲ୍ଲ ପ୍ରମୁଖ ଉଦ୍ବୋଧନ ଦେଇ ସରକାର ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଭୁବନେଶ୍ୱରରୁ ଗୀତାଞ୍ଜଳି ପାର୍ଯ୍ୟସିଂହ, ରିପୋର୍ଟ ଲାଇଭ୍ ଓଡ଼ିଶା।